ବାଲେଶ୍ୱର ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଂକ୍ରମଣ ସଂଖ୍ୟା ସବୁବେଳେ ଉର୍ଦ୍ଧ୍ୱରେ ରହୁଥିବା ବେଳେ ରାଉରକେଲା ସହରରେ ମଧ୍ୟ ଏହାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ଛତିଶଗଡ଼ ସୀମାନ୍ତକୁ ଲାଗିଥିବାରୁ ଦ୍ୱିତୀୟ ଷ୍ଟ୍ରେନ୍ର ଲହର ଶୀଘ୍ର ସୁନ୍ଦରଗଡ଼କୁ ପ୍ରବେଶ କରିବାରେ ଲାଗିଛି। ଏହାକୁ ନଜରରେ ରଖି ପ୍ରଶାସନ ତରଫରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାଉରକେଲା ଏଡିଏମ୍ ବିଭିନ୍ନ ମାର୍କେଟ ପରିଦର୍ଶନ କରି କୋଭିଡ୍ର ସ୍ଥିତି ପରଖିଥିଲେ। ଏହି ସମୟରେ ଛେଣ୍ଡ ଭିଏସ୍ଏସ୍ ମାର୍କେଟର ଏକ ବିରିୟାନୀ ଦୋକାନକୁ କୋଭିଡ୍ ନିୟମ ଉଲ୍ଲଙ୍ଘନରେ ସିଲ୍ କରିବା ସହ ବିଭିନ୍ନ ଜାଗାରେ ଦୋକାନୀମାନଙ୍କୁ ଫାଇନ୍ କରିଥିଲେ। ତେବେ ଏପର୍ଯ୍ୟନ୍ତ ସହରର ବର୍ଡର ଅଞ୍ଚଳ କିମ୍ବା ବସ୍ଷ୍ଟାଣ୍ଡ ଷ୍ଟେସନରେ ସେଭଳି ଚେକିଂ ଦେଖିବାକୁ ମିଳିନି, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଜାଗା।